ସ୍ମାର୍ଟ ସିଟି ରାଉରକେଲାରେ ସରକାରୀ ଟଙ୍କାରେ ଏଠି ପୋଷାଯାଇଛନ୍ତି ଠେକାଦାର। ଏକଥା ଆମେ ଏଥିପାଇଁ କହୁଛୁ, ଆଜି ଆମେ ଏବେ ଅଛୁ ବାସନ୍ତୀ କଲୋନୀ ମୁଖ୍ୟ ମାର୍ଗରେ। ଏଠି 12 ଘଣ୍ଟା ପୂର୍ବରୁ ଯେଉଁ ପିଚୁ କାମ ହୋଇଛି, ରାସ୍ତାର କାମ ହୋଇଛି ମୁଖ୍ୟ ମାର୍ଗରେ, ତାକୁ ଗୋଡ଼ ମାରିଲେ ସେ ପିଚୁ ଉଠିଯାଉଛି, ମାତ୍ର କାମକୁ 12 ଘଣ୍ଟା ହୋଇନି। ଇଏ ହେଉଛି ତାଜା ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ ଏ ଗୋଡ଼ ମାରିଲେ କିମ୍ବା ହାତର ଖୋଳିଲେ କିଭଳି ଭାବେ ଏ ପିଚୁ ଉଠିଯାଉଛି, କାମକୁ ମାତ୍ର 12 ଘଣ୍ଟା ନ ପୂରଣରୁ ରାସ୍ତାର ଅବସ୍ଥା ଏହା। ତ ସହଜରେ ଅନୁମାନ କରିପାରୁଥିବେ ଏଠି ରାସ୍ତା କାମ କେମିତି ହେଉଛି, ଆଉ ଏଠି କିଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାହେଉଛି, ଠେକାଦାରଙ୍କୁ ପୋଷିବା ନାଁରେ ଏଠି କିଭଳି ଭାବେ ସରକାରୀ ପଇସା ଚଳୁ କରାହେଉଛି। ସିଧାସଳଖ ପ୍ରତିକ୍ରିୟା ନେବା, ଏଠି ଅଛନ୍ତି ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି। ଆଜ୍ଞା, ଏଠି ରାସ୍ତା କାମ କେମିତି ହେଇଛି ଦେଖନ୍ତୁ। ବର୍ତ୍ତମାନ ଯାହା ଦେଖାଯାଉଛି, ରାସ୍ତା କାମ ଅତି ଦୁର୍ବଳ, ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି। ଏପଟେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ପରିତାପର ବିଷୟ, କଣ୍ଟ୍ରାକ୍ଟରମାନଙ୍କର ସଲାସୁତ୍ରରେ ଏ କାମ ଚାଲିଛି। ଆମେ ବିଜେପି ତରଫରୁ ଦାବି କରୁଛୁ ଯେ ଯେତେ ଜଲ୍ଦି ହେବ ସେମାନେ ଆସି ଏହାର ପୁଙ୍ଖାନୁପୁଙ୍ଖ ଭାବେ ଭେରିଫାଇ କରି ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ନିଶ୍ଚିତ ଭାବେ ଏ କାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଛନ୍ତି। ନିଶ୍ଚିତ ଭାବେ ଏ ଯେଉଁ କାମ ହୋଇଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ର ମେଟେରିଆଲ ଯେଉଁ ୟୁଜ୍ କରାହେଇଛି, କେତେ ନିମ୍ନମାନର ୟୁଜ୍ କରାହେଇଛି, ଯେଉଁଥିପାଇଁ ଏଠି ଗୋଡ଼ ମାରିଲେ କିମ୍ବା ହାତ ମାରିଲେ ଏଠି ପିଚୁ ବାହାରି ଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାହେଇଛି। ଆଉ ଏଠି ଯେଉଁ ଯେତେବେଳେ ଅଫିସରଙ୍କୁ ଫୋନ୍ କରାହେଉଛି, ଅଫିସର ମଧ୍ୟ ତା'ର ରେସ୍ପନ୍ସ ଦେଉନାହାନ୍ତି, ଯାହା ଅଭିଯୋଗ କରୁଥିଲେ ଲୋକମାନେ। ଆଜ୍ଞା, ଏଠି ଯେଉଁ ରାସ୍ତା କାମ ହୋଇଛି, ଆମ ସହିତ ଅଛନ୍ତି ଯେଉଁ ବିଜେପି ନେତା ନିହାର ରାୟ ଅଛନ୍ତି, ଏଠି ଯେଉଁ ରାସ୍ତା କାମ ହୋଇଛି ଆପଣ ଦେଖୁଛନ୍ତି, ଆପଣ ବି ତ ବାସନ୍ତୀ କଲୋନୀ ବାସିନ୍ଦା, କେମିତି ଦେଖୁଛନ୍ତି? ଆଜ୍ଞା, ଏଇଟା ମୋ ଘର ସାମ୍ନା ରାସ୍ତା, PWD ବାଲା ଏ କାମ କରୁଛନ୍ତି। ଏଠି ଏଞ୍ଜିନିୟରଙ୍କୁ ଆଉ SDOଙ୍କୁ ମୁଁ କହିସାରିଲିଣି, ତାଙ୍କ ଲୋକ ତାଙ୍କ ସୁପରଭାଇଜରିଟି ବି ନାହିଁ ଏଠି, କିନ୍ତୁ ଏଠି କାମ ଚାଲିଛି। କଣ୍ଟ୍ରାକ୍ଟର ମାନେ ମନମାନି କରୁଛନ୍ତି, ସରକାରୀ ପଇସା ଅପବ୍ୟବହାର ହେଉଛି, ଏବଂ ଏଇଟା ସ୍ମାର୍ଟ ସିଟି ପଇସା, ଏମାନେ ତାକୁ ଲୁଟପାଟ କରିକିରି ଏମାନେ ଅନ୍ୟାୟ ଦୁର୍ନୀତି କରୁଛନ୍ତି। ଏବଂ ଏଇ ପଇସାରେ BJD ଠିକାଦାର ସବୁ ଆଗରେ ପୋଷାହେଉଛନ୍ତି। ବିଧାୟକ ଶାରଦା ପ୍ରସାଦ ନାୟକଙ୍କର ପ୍ରରୋଚନାରେ ଏସବୁ କାମ ଚାଲୁଛି, ସେ କାହିଁକିନା ସେ ପୁରା ନିରବ ଦଶା ସାଜିଛନ୍ତି। ତେଣୁ ଏ ସ୍ଥିତିରେ ରାଉରକେଲାରେ ପ୍ରେସ୍ ଆଉ ପବ୍ଲିକ ମିଶିକିରି ଆଜି ଏଠି ଆମେ ଠିଆ ହେଇଛୁ ଯେ ଏ ରାସ୍ତା ଯଦି ଏମିତି ହେବ, କୋଟି କୋଟି ଟଙ୍କା ଲୋକଙ୍କର ଅର୍ଥଶ୍ରାଦ୍ଧ ହେବ ସରକାରୀ ପଇସାରେ, ତେଣୁ ଏଇଟା ଅନ୍ୟାୟ, ଏଇଟା ନିନ୍ଦନୀୟ, ଏହାକୁ ତୁରନ୍ତ ଏ କାମକୁ ବନ୍ଦ କରି ପୁଣି ଥରେ ଏ ରାସ୍ତାକୁ ଆଉ ଥରେ କରାଯାଉ। ନିଶ୍ଚିତ ଭାବେ ଏ ଯେଉଁ କାମ ହୋଇଛି, ନିମ୍ନମାନର କାମ ହୋଇଛି, ଯେଉଁଥିପାଇଁ ଏ ରାସ୍ତା ମାତ୍ର 12 ଘଣ୍ଟା ଭିତରେ ନ ପୂରଣରୁ ଏ ରାସ୍ତାର ଅବସ୍ଥା ଏମିତି ହେଲାଣି, କ'ଣ କହିବେ, କେମିତି ଦେଖୁଛନ୍ତି ଏ ରାସ୍ତା କାମ? ଆଜ୍ଞା, ଏ ରାସ୍ତା ହେଉଛି ରାଉଲ ବାସନ୍ତୀ କଲୋନୀର ମୁଖ୍ୟ ମାର୍ଗ, ଯେଉଁ ମାର୍ଗ ଦେଇକି ଡେଲି ହଜାର ହଜାର ଗାଡ଼ି ମଟର ଯିବା ଆସିବା କରେ। ଏ ମୁଖ୍ୟ ମାର୍ଗକୁ ରାତି ଅଧିଆ ଚୋରଙ୍ଗ ଭଳି ଆସିକି ତିଆରି କରିଦେଇ ଯାଇଛନ୍ତି। ସ୍ମାର୍ଟ ସିଟି ପଇସା ଆସିଛି, ସ୍ମାର୍ଟ ସିଟି ପଇସା ହେଉଛି ମୋଦିଙ୍କର ପଇସା, ସେ ସ୍ମାର୍ଟ ସିଟି ପଇସାକୁ ଏମାନେ ହରିଲୁଟ କରିକି BJD ସରକାର ନିଜ ଠିକାଦାରଙ୍କୁ ଦେଇକି ରାତାରାତି କରିକି ପିଚୁ ଦିଆହେନି। ଆପଣ ଦେଖନ୍ତୁ, ମୁଁ ରାସ୍ତା ଗୋଡ଼ ମାରୁଛି, ଆପଣ ଦେଖନ୍ତୁ ଦେଖନ୍ତୁ ଏ କେମିତି ବାହାରି ଯାଉଛି। 4 ଘଣ୍ଟା 5 ଘଣ୍ଟା ହୋଇନି ରାସ୍ତା ବନା ହେଇଛି, 4 ଘଣ୍ଟା 5 ଘଣ୍ଟା ରାସ୍ତାରେ ଦିଏ ଅବସ୍ଥା, ମାସେ ପରେ ରାସ୍ତା ଥିବ ଆଉ। ଖାଲି ସରକାର ଆମେ ଡାକିଲୁ, ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିଲୁ, ତାଙ୍କ SDOଙ୍କୁ ଡାକିଲୁ, ବିଭାଗୀୟ SDOଙ୍କୁ ଡାକିଲୁ, ସେମାନେ ବାହାନା କରିକି ସାଇଡ଼ ମାରିକି ରହିଗଲେ, କହିଲେ ଆମେ ଅଲଗା କାମରେ ଅଛୁ, ଜେଇଙ୍କି ପଠାଉଛୁ। ମୁଁ PWD କରୁଛି, PWD ବିଭାଗରେ କହିଲେ ଆମେ ପଠାଉଛୁ ଜେଇଙ୍କି। ଆମେ ଘଣ୍ଟେ ହେଲା ଠିଆ ହେଇଛୁ, ଜେଇଙ୍କର ଦେଖା ଦର୍ଶନ ନାହିଁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଏ କାମ କେମିତି ଚାଲିଛି ଆପଣ ଦେଖନ୍ତୁ, ଆମେ ଏଇଭଳିଆ ସ୍ମାର୍ଟ ହେଉଛୁ ଏଇ କାମଟା। ଜଣେ କିଏ ଠିକାଦାର, BJDର ଜଣେ ଠିକାଦାର ଜଣେ କିଏ କରୁଛି ମୁଁ ଜାଣିନି, ତା ନାଁଟା BJDର କିଏ ଠିକାଦାର ଜଣେ କରୁଛି। ଏକ ଖାଲିକାର ରାସ୍ତାଘାଟ ନୁହେଁ, ସବୁ କାମକୁ ଏମିତି ଚାଲିଛି, ଅଧପନ୍ତିଆ ଭାବରେ ଚାଲିଛି। ରାଉରକେଲାର ବିକାଶ ନାଁରେ ରାଉରକେଲାକୁ ବିନାଶ କରାଯାଉଛି। ଆପଣ ଶୁଣୁଥିଲେ, ସିଧାସିଧା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ରାଉରକେଲା ସହରର ରାସ୍ତାଘାଟର କାମ ଚାଲିଛି। କେବଳ ଏଠି ରାସ୍ତା କାମ ନାଁରେ, ମରାମତି ନାଁରେ କେବଳ ଏଠି ଦଳୀୟ ଠେକାଦାରଙ୍କୁ ପୋଷାଯାଉଛି, ଆଉ ରାସ୍ତାର କାମ ଯେଉଁ ହେଉଛି ନିମ୍ନମାନର କାମ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ତାଜା ଚିତ୍ର ଆପଣ ଦେଖୁଥିଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନେ ଲୋକଙ୍କ ସେବାରେ ନା ଦଳୀୟ ଠେକାଦାରଙ୍କ ସେବାରେ, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ, ଯାହାକୁ ନେଇ ରାଉରକେଲାବାସୀଙ୍କ ମନରେ ଏବେ ଅସନ୍ତୋଷ ତେଜିଲାଣି। ଏଭଳି ଯଦି ଠେକାଦାରଙ୍କୁ ପୋଷାଯାଏ, ଏଭଳି ଯଦି ନିମ୍ନମାନର କାମ ହୁଏ, ତେବେ ଆଗକୁ ଏହା ଆନ୍ଦୋଳନର ରୂପ ନେବ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।